Hello everyone, welcome to ଜୀବନଚର୍ଯ୍ୟା। ସମସ୍ତଙ୍କୁ ରଜ ସଂକ୍ରାନ୍ତି ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ରଜ ସଂକ୍ରାନ୍ତିକୁ ଭଲ ଭାବରେ ଏନ୍ଜୟ କରିଥିବେ। ମୁଁ ବି ମୋ ଫ୍ୟାମିଲି ସହ ବହୁତ ଆନନ୍ଦର ସହ ରଜଟି ପାଳିଲି। ରଜ ପର୍ବଟି ଆରମ୍ଭ ହେଲା ଆମର ରଜ ପାନରୁ। ମୋର ମଉସା ଆମ ସମସ୍ତଙ୍କ ପାଇଁ ପାନ ନେଇ ଆସିଥିଲେ। ଆମେ ସମସ୍ତେ ମାମୁଁ ଘରକୁ ଯାଇଥିଲୁ। ମାମୁଁ ଘରକୁ ଆସିଥିଲେ ମୋର ସବୁ ମଉସା ମାଉସୀ ଆଉ ମୋର ସବୁ ଦିଦି ଭାଇମାନେ। ଆମେ ସମସ୍ତେ ମିଶି ରଜକୁ ବହୁତ ଭଲ ଭାବରେ ଏନ୍ଜୟ କଲୁ। ମୋ ମାଇଁମାନେ ଆଉ ମୋର ଭାଉଜ ଆମ ପାଇଁ ବିଭିନ୍ନ ପ୍ରକାର ଖାଇବା ବନେଇଥିଲେ, ଯେମିତି ପୁରୀ ତରକାରୀ, ପକୁଡ଼ି, ବାଇଗଣୀ ସବୁ ବନେଇଥିଲେ। ତା ସହିତ ଟେଷ୍ଟି ଟେଷ୍ଟି ପୋଡ଼ପିଠା ବି ବନେଇଥିଲେ। ସେସବୁ ଖାଇ ଆମେ ବହୁତ ଏନ୍ଜୟ କଲୁ। ମାମୁଁ ଘରକୁ ଯାଇଛୁ ତ ଖାଇବା ତ ନିହାତି ଭଲ ହେବ ନା। ତା ସହିତ ସହିତ ମୋ ମାଛ, ଚିକେନ୍, ମଟନ୍ ଝୋଳ ମୋ ମାମୁଁ ସବୁ ଆମ ପାଇଁ ପ୍ରସ୍ତୁତ କରିଥିଲେ। ମୋ ମାମୁଁ ନିଜ ହାତରେ ଆମ ପାଇଁ ରୋଷେଇ କଲେ ଆଉ ଆମେ ସମସ୍ତେ ତାଙ୍କର ଚିକେନ୍, ମଟନ୍, ଚିକେନ୍ ଝୋଳ, ମଟନ୍ ଝୋଳ, ମାଛ ତରକାରୀ ସବୁର ଆନନ୍ଦ ଉଠେଇଲୁ। ତାପରେ ଆମେ ସମସ୍ତେ ସାଙ୍ଗରେ ବସି ଲଞ୍ଚ କଲୁ। ଆଉ ସାଙ୍ଗରେ ବସି ଖାଇବାର ମଜା ତ ଗୋଟେ ଅଲଗା। ଉପରଓଳି ଆମେ ଭାବିଲୁ ସମସ୍ତେ ସଜ ହେବା, ତ ସେଥିପାଇଁ ଆମେ ସମସ୍ତେ ଅଳତା ଲଗେଇଲୁ, ନେଲ୍ ପଲିସ୍ ଲଗେଇଲୁ। ତ ସବୁ ମାଉସୀମାନେ ମଧ୍ୟ ଆମ ସହିତ ସଜ ହେଲେ। ମାଉସୀ, ଦିଦି, ଭାଉଜ ସମସ୍ତେ ସଜବାଜ ହେଲେ, ଅଳତା ଲଗେଇଲେ ହାତରେ, ସମସ୍ତେ ଆମେ ମେହେନ୍ଦି ଲଗେଇଲୁ। ଆଉ ଆମେ ତ ସବୁ ଝିଅମାନେ ତ ସମସ୍ତେ ମିଶିଯାଉ ତ ଗୋଟେ ଖୁସି ଗୋଟେ ଅଲଗା ପ୍ରକାର ଥାଏ। ତ ସବୁ ଦିଦିମାନେ ଆସିଥାନ୍ତି ଶାଶୁଘରୁ ତ ରଜର ମଜା ନେବା ପାଇଁ। ଆଉ ଆମେ ବି ପୁଣି ମାମୁଁ ଘରେ ଥିଲୁ, ତ ମାମୁଁ ଘରର ମଜା ତ କିଛି ଅଲଗା ନା। ତ ସମସ୍ତେ ବସି ଆମେ ମେହେନ୍ଦି କଲୁ। ମେହେନ୍ଦି କରିସାରିବା ପରେ ଆମେ ସମସ୍ତେ ଭାବିଲୁ ବୁଲିବାକୁ ଯିବା। ତ ପାଖରେ ସେଠି ଗାଁରେ ମନ୍ଦିର ପାଖରେ ଖେଳ ହେଉଥିଲା, ତ ଆମେ ସମସ୍ତେ ଗଲୁ ଖେଳ ଦେଖିବା ପାଇଁ। ତ ପ୍ରଥମେ ଆମର କୁନି କୁନି ପିଲାଙ୍କ ପାଇଁ ମ୍ୟୁଜିକ୍ ଚେୟାରର କମ୍ପିଟିସନ୍ ରଖାଯାଇଥିଲା। ସେଇଥିରେ ଆମର ଛୋଟ ଛୋଟ ଯେଉଁ ଝିଆରୀ ପୁତୁରା ସବୁ ସେଥିରେ ଭାଗ ନେଇଥିଲେ। ତ ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। ଆଉ ବହୁତ ଲୋକ ଆସିଥାନ୍ତି, ଝିଅ ବୋହୂ। ତାପରେ ଆମର ଦିଦି ଆଉ ଭାଉଜମାନଙ୍କର ମଧ୍ୟ ମ୍ୟୁଜିକ୍ ଚେୟାର କମ୍ପିଟିସନ୍ ହେଲା। ସେମାନେ ବି ଭାଗ ନେଲେ। ସମସ୍ତେ ବହୁତ ଏନ୍ଜୟ କଲୁ। ଆଉ ରଜରେ ତ ଏମିତି ସବୁଆଡ଼େ ହେଉଛି, ଆମର ବି ଏଠି ମାମୁଁ ଘରେ ଏମିତି ସବୁ ମ୍ୟୁଜିକ୍ ଚେୟାର ଖେଳ ହେଲା ଛୁଆଙ୍କର, ଝିଅଙ୍କର। ଯେହେତୁ ଏଇଟା ଝିଅଙ୍କର ପର୍ବ, ତ ଝିଅ ପିଲାଙ୍କ ପାଇଁ ହିଁ କମ୍ପିଟିସନ୍ ଗୁଡ଼ା ରଖା ହେଇଥାଏ। ତ ମୁଁ ଖେଳିଲି, ବହୁତ ମଜା ଲାଗିଲା। ଏହି ଖେଳରେ ଆମ ଦିଦିମାନେ ବି ଭାଗ ନେଇଥାନ୍ତି, ତ ଭଉଣୀମାନେ ସବୁ ଭାଗ ନେଇଥାନ୍ତି, ତ ଆମକୁ ଆହୁରି ମଜା ଲାଗୁଥାଏ ତାଙ୍କୁ ଉତ୍ସାହିତ କରିବା ପାଇଁ। ତାପରେ ଏଠି ଆମର କବାଡ଼ି ଖେଳ ବି ହେଉଥିଲା, ତ ବସିକି ଆମେ ଟିକେ କବାଡ଼ି ଖେଳର ମଜା ମଧ୍ୟ ନେଲୁ, କବାଡ଼ି ଖେଳ ଦେଖିଲୁ। ଆଉ ଗାଁ ପିଲାଙ୍କର କବାଡ଼ି ଖେଳର ସେ ମଜା ଗୋଟେ ଅଲଗା। ଟିଭିରେ କବାଡ଼ି ଖେଳ ଦେଖିବା ଅଲଗା, ଏମିତି ଲାଇଭ୍ ମାନେ ଦେଖିବା କବାଡ଼ି ଖେଳ ବହୁତ ଖୁସି ଲାଗିଲା। କବାଡ଼ି ଖେଳ ହେଉଥାଏ, ପିଲାଙ୍କ ଭିତରେ ଗୋଟେ ଆନନ୍ଦ ଗୋଟେ ଅଲଗା ଥାଏ ରଜ ଦିନ। କେବଳ ଯେ ଗାଁ ପିଲା ଖେଳୁଥିଲେ ନୁହେଁ, ଯେତେ ବନ୍ଧୁବାନ୍ଧବ ସବୁ ଆସିଥିଲେ ଆଉ ସମସ୍ତେ ଯାଇକି ସେଠି ଏକଜୁଟ ହେଇଥିଲୁ। ସବୁ ମାଉସୀ, ମାମୁଁ, ମାଇଁ ସମସ୍ତଙ୍କୁ, ମଉସା ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗୁଥାଏ। ତାପରେ କିଛି ସମୟ ପରେ ହେଲା ଆମର ହାଣ୍ଡି ପିଠା। ତ ହାଣ୍ଡି ପିଠାରେ ଆପଣମାନେ ଦେଖିପାରୁଥିବେ କେମିତି ମଉସା ଜଣକ ଗଲେ ହାଣ୍ଡି ବାଡ଼େଇବା ପାଇଁ ଆଉ ସେ ବଜେଇ ପାରିଲେନି। ଏମିତି ବହୁତ ମଜା ଲାଗୁଥାଏ, ବହୁତ ଆମେ ତାଙ୍କୁ ବହୁତ ଉତ୍ସାହିତ କରୁଥାଉ, ବହୁତ ମଜା ଲାଗୁଥାଏ। ଆଉ ଏଇ ତ ସବୁ ମାନେ ଲାଇଫଟା ତ ହେଉଛି ଏମିତି ଆମର ବ୍ୟସ୍ତ ବିବ୍ରତ ଜୀବନ। ଏମିତି ଟିକେ ଟାଇମ୍ ବାହାର କରିକି ଏନ୍ଜୟ କରିବାଟା ହିଁ ହେଉଛି ପ୍ରକୃତ ଖୁସି। ତାପରେ ଆମର ଜଣେ ଭାଇ, ଭେଣେଇ ଭାଇ, ତାଙ୍କୁ କୁହାଗଲା ହାଣ୍ଡି ପିଟାରେ ଭାଗ ନେବା ପାଇଁ, ତ ସିଏ ଏମିତି ପାଦ ଚିପି ଚିପି ଗଲେ। ତାପରେ ଯାଇ ହାଣ୍ଡି ହାଣ୍ଡି ପିଟିରେ ବହୁତ ମଜା ଲାଗୁଥାଏ। ଆମେମାନେ ଏନ୍ଜୟ କରିବା ପାଇଁ ଯାଇଛୁ, ଆମେମାନେ ହିଁ ନିଜେ ନିଜେ ଭାଗ ନେଉଥିଲୁ, ଏନ୍ଜୟ କରୁଥିଲୁ, ପରସ୍ପରକୁ ଉତ୍ସାହିତ କରୁଥିଲୁ। ବହୁତ ଖୁସିରେ ଖୁସିରେ ଦିନଟି କଟିଲା। ତାପରେ ଏଇଠି ଆମର ଶଙ୍ଖ ଫୁଙ୍କା କମ୍ପିଟିସନ୍ ହେଇଥାଏ। ତ ସେ ଶଙ୍ଖ ଫୁଙ୍କା କମ୍ପିଟିସନ୍ରେ ଆମର ବୋଉ, ମାଉସୀ, ଏମାନେ ସମସ୍ତେ, ଆମର ଦିଦି ସମସ୍ତେ ଭାଗ ନେଇଥିଲେ। ତ ସମସ୍ତେ ଜଣେ ପରେ ଜଣେ ଫୁଙ୍କିଲେ, କିନ୍ତୁ କେହି ପାରିଲେନି। ସମସ୍ତେ ଫୁଙ୍କିଲେ, କିନ୍ତୁ ଆଉ ଜଣେ ଥିଲେ ସ୍ତ୍ରୀ ଲୋକ, ତ ସିଏ ଜଣେ ମାଇଁ ଭାଉଜ ହେବ ବୋଧେ, ସିଏ ଭଲ ଭାବରେ ଫୁଙ୍କିଲେ। ତ ସିଏ ବହୁତ ଟାଇମ୍ ପର୍ଯ୍ୟନ୍ତ ଫୁଙ୍କିଲେ। ଏମିତି ଶଙ୍ଖ ଫୁଙ୍କା କମ୍ପିଟିସନ୍ ହେଲା। ତ ଜଣେ ପରେ ଜଣେ ଆମର ଦିଦି, ମାଉସୀ, ବୋଉ ଏମିତି ଫୁଙ୍କିଲେ, ବହୁତ ମଜା ଲାଗୁଥାଏ। ତାପରେ ଲାଷ୍ଟକୁ ଆସିଲା ଆମର ଡ୍ୟାନ୍ସ କମ୍ପିଟିସନ୍। ଏଇଥିରେ ବି ମୋ ଭଉଣୀ, ଝିଆରୀ ସବୁ ଭାଗ ନେଇଥାନ୍ତି। ଆମେ ବସି ସବୁ ତାଙ୍କୁ ଏନକରେଜ୍ କରିଥାଉ ଆଉ ଦିନଟିକୁ ଏନ୍ଜୟ କରିଥାଉ। ଏତେବେଳକୁ ନାଇଁ ସନ୍ଧ୍ୟା ହେଇଗଲାଣି। ତ ଗୋଟେ ପରେ ଗୋଟେ ଇଭେଣ୍ଟ ତାଙ୍କର ସରୁ ସରୁ ଭଉଣୀର ନାଚ ସରିଲା ପରେ ମୋର ଝିଆରୀ ସିଏ ବି ନାଚିଲା। ତ ଆମେ ତାକୁ ଏନକରେଜ୍ କରୁଥାଉ ଆଉ ତା'ର ଡ୍ୟାନ୍ସକୁ ଏନ୍ଜୟ କରିଥାଉ। ଆହୁରି ବହୁତ ଛୋଟ ଛୋଟ ପିଲା ବି ଡ୍ୟାନ୍ସ କଲେ। ଆମେ ସବୁ ବସି ଦେଖିଲୁ ସମସ୍ତେ। ଆଉ ସତରେ ରଜଟି ଆମ ପାଇଁ ବହୁତ ଏନ୍ଜୟଫୁଲ୍ ଥିଲା। ବହୁତ ଖୁସିରେ ଖୁସିରେ କଟିଲା। ଆମେ ମାଇଁଙ୍କ ହାତର ପିଠା, ପୁରୀ, ତରକାରୀ, ପକୁଡ଼ି, ବାଇଗଣୀ ସବୁ ଖାଇଲୁ। ମାମୁଁଙ୍କ ହାତର ମଟନ୍, ଚିକେନ୍ ସବୁ ରୋଷେଇ ଖାଇଲୁ। ଆଉ ଲାଷ୍ଟରେ ଆମେ ଏଇଠୁ ଯେଉଁ ଆସିଥିଲୁ ବୁଲିବା ପାଇଁ, ବୁଲିକି ଯେଉଁ ଇଭେଣ୍ଟ ସବୁ ଦେଖିଲୁ ପିଲାଙ୍କର, ବହୁତ ଖୁସି ଲାଗିଲା। ଆମେ ନିଜେ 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 ପାର୍ଟିସିପେଟ୍ କରୁଥିଲୁ, ନିଜେ ଅନ୍ୟମାନଙ୍କୁ ଏନକରେଜ୍ କରୁଥିଲୁ ଆଉ ଆମେ ଏନ୍ଜୟ କରୁଥିଲୁ। ଏମିତି ଆମର ଦିନଟି ସରିଗଲା।